ମଝିରେ ବି କଲେକ୍ଟର ମାନେ ପ୍ରୋଗ୍ରାମ ଥିଲା, କିନ୍ତୁ ଏମାନେ କ'ଣ ଚାଲାକ କଲେ, ଯେହେତୁ ଆମେ ଯଦି ସେ ଏରିଆକୁ ଯିବୁ ତାହେଲେ ଅନେକ ସମସ୍ୟା ବାହାରିବ, ମୁଁ ଏହା କିଛି କହିବି ନାହିଁ। ତେଣୁକରି ସେମାନେ ତାଙ୍କ ଭିତରେ RDJ ଆଉ କଣ୍ଟ୍ରାକ୍ଟର ପୋଲିସକୁ କାହାକୁ କାହାକୁ କୁହା ପୋଛା ହେଇକରି ନାଇଁ ଏରିଆରେ ନକ୍ସଲପନ୍ଥୀ ଅଛନ୍ତି, ତେଣୁକରି ଆମେ ସେଆଡ଼େ ଯିବା ନାହିଁ ବୋଲି କହିବାରୁ ସେ କଲେକ୍ଟର ବି ବନ୍ଦ କଲେ। ପଦାରେ ପଡ଼ିଲା ଗ୍ରାମ୍ୟ ଉନ୍ନୟନ ବିଭାଗର ପାରିବା ପଣିଆ। ନକ୍ସଲଙ୍କ ଭୟ ଦେଖାଇ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ଠିକାଦାରଙ୍କ ପାଖରେ ଅସହାୟ ଗ୍ରାମ୍ୟ ଉନ୍ନୟନ ବିଭାଗ। ରାୟଗଡ଼ା ବିଷମ କଟକରେ ଏବେ ବାଟପଣା ଗ୍ରାମ୍ୟ ସଡ଼କ ଯୋଜନା। 17,57,00,000 ଟଙ୍କାର ରାସ୍ତା କାମ 6 ମାସ ଗଲାଣି। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବିଷମ କଟକ ବ୍ଲକ ଦୁର୍ଗମ ଅଞ୍ଚଳ କୁହାଯାଉଥିବା ଡେଡ଼ିପଦା ଛକଠାରୁ କର୍ଲାଘାଟିକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। 2017ରେ ଡେଡ଼ିପଡ଼ାଠାରୁ କର୍ଲାଘାଟିକୁ ସଂଯୋଗ କରିବା ପାଇଁ 17,57,00,000 ବ୍ୟୟରେ ଏହି ରାସ୍ତା କାମ କରାଯାଇଥିଲା, ହେଲେ ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତାର ଅବସ୍ଥା ଏବେ ଶୋଚନୀୟ। ରାସ୍ତା ଭଲ ମାନେ ପିଚୁ ହେଇକରି 6 ମାସ କେବଳ ଭଲ ଥିଲା, 6 ମାସ ପରେ ରାସ୍ତା ପୁରା ଖଦର ଯାଇଗଲା, ଯେକୌଣସି ଗାଡ଼ି ବା ସେଟା ଅସୁବିଧା ହେଇଗଲା। ଆମ୍ବୁଲାନ୍ସ ଦୂର କଥା, ସେଟା ତ ଆମେ ଫୋନ୍ କଲେ ବି କିନ୍ତୁ ଫୋନ୍ ରିସିଭ୍ କରୁଛନ୍ତି, ସେଟା ଅଫିସ୍ ବାଲା କହୁଛନ୍ତି ରାସ୍ତା ତମର ଭଲ ନାହିଁ। କୋଉଟା ଗୋଟେ ବୋଲି ସମସ୍ୟା ଥିଲେ ସବୁ ପ୍ରକାର, ତ ଖାସ କରିକି ଏଠି ଆଉ ରାସ୍ତାଘାଟ ତ କହିବାକୁ ନ ଚଳେ, ସେଠି ମାଛ ଛାଡ଼ିଲେ ଏତେ ଏତେ ଗାତ ମୁଣ ହେଇଯାଇଛି। ରାସ୍ତାର ସମୟସୀମା ଅବଧି ମଧ୍ୟ ପୂରିବାକୁ ବସିଲାଣି, ହେଲେ ଆଜିକୁ ଦିନେ ମଧ୍ୟ ରକ୍ଷଣାବେକ୍ଷଣ କାମ ହୋଇନାହିଁ। ଥରୁଟିଏ କାମ କରି ରକ୍ଷଣାବେକ୍ଷଣ କାମ ଭୁଲିଗଲେ ଠିକାଦାର, ଆଉ ଠିକାଦାରଙ୍କ ମନମାନି ଆଗରେ ଏବେ ଅସହାୟ ଗ୍ରାମ୍ୟ ଉନ୍ନୟନ ଅଧିକାରୀ। ସମସ୍ୟାକୁ ନେଇ ଅନେକବାର ଅଞ୍ଚଳବାସୀ ମଧ୍ୟ ପ୍ରଶାସନକୁ ଗୁହାରି କରିଛନ୍ତି, ହେଲେ ବାହୁବଳି ଠିକାଦାରଙ୍କ ହାତ କଣ୍ଢେଇ ସାଜିଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ଏବେ ନିରୁପାୟ। ସେ ଆମ୍ବୁଲାନ୍ସ ଗାଡ଼ି ଆସୁ ଆସୁକା ଇଆଡ଼େ ମା ମାନେ ଡେଲିଭରି ମା ମାନେ ଡେଲିଭରି ହେଇଯାଉଛନ୍ତି, କେତେ ଲୋକ ତ ଅସୁବିଧା ହଉଛନ୍ତି ସାର୍। ତେବେ ବଡ଼ ପ୍ରଶ୍ନ, କାହା ସ୍ୱାର୍ଥରେ କାମ କରୁଛି ଗ୍ରାମ୍ୟ ଉନ୍ନୟନ ବିଭାଗ? କାର୍ଯ୍ୟରେ ଅବହେଳା ଠିକାଦାରଙ୍କ ପ୍ରତି କାହିଁକି ନେଉନି କାର୍ଯ୍ୟାନୁଷ୍ଠାନ? ବାହୁବଳି ଠିକାଦାରଙ୍କ ଆଗରେ ଅସହାୟ କି ଗ୍ରାମ୍ୟ ଉନ୍ନୟନ ବିଭାଗ? ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।